ହେଇଛି କି ତମକୁ? ଥଣ୍ଡା ହେଇଛି ଥଣ୍ଡାରୁ ଜ୍ୱର ହେଇଯାଇଛି। ମୋ ଠାରୁ ଶିଖି ଶିଖି ସାଙ୍ଗମାନେ କୁଟୁନିଆ ତାର ଆପେ ଆପେ କହୁଛି ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଦେହ ତ ଭଲ ନାହିଁ, ମାମା ଦେହ ତ ଭଲ ନାହିଁ, ଆମ ଦେହ ତ ଭଲ ନାହିଁ। ଏମିତି ହେଲାଣି ଇଏ ବ୍ଲଗର ହେଇଗଲାଣି। ଆଉ ଘରେ ବି ସମସ୍ତଙ୍କ ଦେହ ଭଲ ନାହିଁ। ଘରେ କାହା କାହା ଦେହ ଭଲ ନାହିଁ କହିଦେଉନ? ମାଆଙ୍କ ଦେହ ତ ଭଲ ନାହିଁ। ଆଉ କୁହ। ଆଉ କାହା ଦେହ? ବାବା ଦେହ ତ ଭଲ ନାହିଁ। ଆଉ ଜଣକୁ ଛାଡ଼ି ଦେଇ ଗଲ। ବାବା ଦେହ ତ ଭଲ ନାହିଁ। ଆଉ ଜଣକୁ ଛାଡ଼ି ଦେଇ ଗଲ। ବିଗି ବ୍ରୋ। ବିଗି ବ୍ରୋ କିଏ ତମର କହୁନ? ସମସ୍ତଙ୍କୁ କ'ଣ ହେଇଛି ଧନ? ଜ୍ୱର ହେଇଛି ସମସ୍ତଙ୍କୁ। କାହିଁକି ଜ୍ୱର ଥଣ୍ଡା ସମସ୍ତଙ୍କୁ ହେଲା? ବର୍ଷା ପାଗ ଯୋଗୁଁ? ଓହୋ। ଆଉ ତାହେଲେ ତାକୁ କହିଦେଉନ ଇନ୍ଦ୍ରଦେବ ଆଉ ବର୍ଷା କରନି। ସମସ୍ତଙ୍କ ଦେହ ଖରାପ ହେଇଗଲାଣି। ଜଗନ୍ନାଥ ସମସ୍ତଙ୍କୁ ଭଲ କରିଦିଅ। ସମସ୍ତେ ଥଣ୍ଡା ମେଡ଼ିସିନ ଖାଇଲେଣି। ଆଉ ତମେ କୋଉ ଥଣ୍ଡା ମେଡ଼ିସିନଟା ଖାଉଛ ସେଟା କହୁନ? ସଲଭେନ୍ କୋଡ଼। ଆଉ ତମେ କୋଉ ବୁଖାର ମେଡ଼ିସିନଟା ଖାଉଛ କହୁନ? ପାରାସିଟାମଲ। ହଉ ହଉ।